ଭଦ୍ରକ ଚାନ୍ଦବାଲୀ ବ୍ଲକ ଧାମରା କରଞ୍ଜମାଳା ଅଞ୍ଚଳର ଦିନ ମଜୁରିଆ ବିଜୟ ବେହେରାଙ୍କ ପୁଅ ମିଥୁନ ବେହେରା ବୟସ 19। ସେ 3 ବର୍ଷ ତଳେ 10ମ ପାସ୍ କରିବା ପରେ ସ୍ଥାନୀୟ ଏକ ଗ୍ରୋସରୀ ଦୋକାନରେ କାମ କରି ବୃଦ୍ଧା ବାପା ଓ ମାଆଙ୍କର ସେବା କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। ହେଲେ ଭଗବାନ ଏତେ ନିଷ୍ଠୁର ହୋଇଗଲେ ଯେ ଦୋକାନରେ 3 ମାସ ଥିବା ଭିତରେ ହଠାତ୍ ମୁଣ୍ଡ ବିନ୍ଧିବା ଓ ବାନ୍ତି, କ୍ରମଶଃ 2 ଗୋଡ଼ ଦୁର୍ବଳ ହୋଇ ଧରିବାକୁ ଲାଗିଥିଲା। ପାଦରେ ଛିଡ଼ା ହୋଇପାରିନଥିଲେ ମିଥୁନ। କଟକ ମେଡିକାଲକୁ ଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଘରକୁ ପଠାଇ ଦେଇଥିଲେ। ଶେଷରେ ମିଥୁନ 3 ବର୍ଷ ହେବ ଘରେ ବିଛଣାରେ ପଡ଼ି ରହିଛନ୍ତି। 10 କ୍ଲାସ୍ ପରୀକ୍ଷା ଦେଇକି ମୁଁ ଗୋଟେ ଦୋକାନରେ ଥିଲି। ଘରେ ଅସୁବିଧା ଯୋଗୁଁ ମୋ ବାପା ଏକା ଲୋକ, ଆମର ଘରେ ବି କେହି ଦାଦା ଖୁଡ଼ା କେହି ନାହାନ୍ତି। ଆମ ପାଖରେ ଆମେ ଭାଇ ଭଉଣୀ 2 ଜଣ। ମୋ ବାପା ବେଶ ବହୁତ ଦୁର୍ବଳ, ମୋ ମା ବି ସେଇ ଦୁର୍ବଳ, ତାଙ୍କର ବି ବୟସ ଧୀରେ ଧୀରେ କମିଗଲାଣି। ମୁଁ କ'ଣ ଭାବିଲି, ମୁଁ ଯଦି ମୋ ବାପା ମାଆଙ୍କୁ କିଛି ସାହାଯ୍ୟ କରିପାରେ, କିନ୍ତୁ ସାହାଯ୍ୟ ଜାଗାରେ ମୁଁ ଅକାମି ହେଇ ଆଜି ବସିଯାଇଛି। ମୁଁ ଏତିକି ସହଯୋଗର ହାତ ପତେଇଛି, ଯଦି ମୋତେ ସରକାରୀ କିଛି ସହଯୋଗ କରନ୍ତି, ମୁଁ ଉଠି ଦାଣ୍ଡରେ 2 ପାଦ ଚାଲିପାରିବି। ଘର ଯାହା ସହଯୋଗ କରିଛନି ତାକୁ ସବୁ ବିକିବାକି ଦେଇ ଛୁଆକୁ ନେଇ କଟକ ଆଡ଼େ ବୁଲେଇ ଆଣିନି, ବୁଲେଇ ଆଣି ଆଉ ଟଙ୍କା ପଇସା କୋଉଠି ପାଇନି, ଆଉ ଘରେ ରହିଲି। ତା ଭିତରେ ବେଳା ଭିତରେ ଖାଇବା ପାଇଁ କିଛି ପାଉନାହିଁ, ଖଟଣି ଲୋକ, ଦିନ ମଜୁରିଆ, ଦିନେ ଖଟଣି ତ ଦିନେ ଉପାସ ରହିଲି। ନା, ସରକାର ସୁବିଧା କେହି ମିଳିଲେନି। ଆଉ ତା ଭିତରେ ଲୋକଙ୍କୁ ଯେତେକ ଆସିଥିଲେ, ଯେ ଫେରିଆ ଫେରିଆ ଯାଇଥିଲେ, ତାଙ୍କୁ ଯେ କହିଲେ ଆମକୁ କିଛି ସାହାଯ୍ୟ କର, ଆଉ ଆମେ ଗରିବ ଲୋକ, ଆମେ ଚଳିପାରୁନୁ, ଆଉ ଆମକୁ ଟିକେ ସାହାଯ୍ୟ କର। ବର୍ତ୍ତମାନ ଅସୁବିଧା ହେଇଥାଏ, ସିଏ ଚାହୁଁଛି ଭଲ ହେବା ପାଇଁ, ଆମେ ବି ସମସ୍ତେ ଚାହୁଁଛୁ, ଯାହାକି ସେ ତା'ର ଗୋଡ଼ଟା ଭଲ ହେଲେ ସବୁ ଛୁଆଙ୍କ ଭଳି ସିଏ ବି ଚାଲିପାରିବ, ନିଜର କାମ ନିଜେ କରିପାରିବ। ଆଜି ଏଇ ବୟସରେ ତା ବାପା ମାଆ ତାଙ୍କର, ମାନେ ମୋ ଭାଇର ଆମେ ଦାୟିତ୍ୱ ନେଉଛୁ, ନିଜ କାମଟା ସେ ନିଜେ କରିପାରିବ, ସେ ଏଇଆ ଚାହୁଁଛି, ଭଲ ହେବା ପାଇଁ ଚାହୁଁଛୁ ଆମେ। ସେହିପରି ଏହି ପିଲାଟିର ସୋସିଆଲ ମିଡ଼ିଆରୁ ଏକ ସାହାଯ୍ୟ ପାଇଁ ଗୁହାରି କରୁଥିବା ଭିଡ଼ିଓ ଦେଖି ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଜୀବନଜ୍ୟୋତି ସଂଗଠନ। ତାଙ୍କ ଘରେ ପହଞ୍ଚି ପିଲାର ଉତ୍ତମ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ। ଏକ ଆମ୍ବୁଲାନ୍ସରେ ପିଲାଟିକୁ ଧରି ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ। ସେହି ସୋସିଆଲ ମିଡ଼ିଆରୁ ଭିଡ଼ିଓ ଦେଖି ଧାମନଗର ଯୁବ ବିଧାୟକ ଯୋଗାଯୋଗ କରି ପୂର୍ବରୁ ମେଡିକାଲରେ ଅପେକ୍ଷା କରି ଯୁବକଙ୍କ ପାଖକୁ ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗ କ୍ରମେ ଆମେ ଚେଷ୍ଟା କରିଥିଲୁ, ସେ ଜୀବନଜ୍ୟୋତି ସଂଗଠନ ହୁଅନ୍ତୁ କି ଶହୀଦ ଭଗତ ସେନା ହୁଅନ୍ତୁ, ସମସ୍ତେ ଚେଷ୍ଟା କରିଥିଲେ ପିଲାଟିକୁ ଆଣି କେଉଁଭଳି ଭାବରେ ସରକାରୀ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ। ଆଜି ଆମେ ତାକୁ ଆଡମିଟ୍ କରିଛୁ ଏବଂ ଏମ୍ସରେ ମଧ୍ୟ ତା'ର ଚିକିତ୍ସା ବ୍ୟବସ୍ଥା କରୁଛୁ। ଆଗାମୀ ଦିନରେ ତା'ର MRI ଏବଂ ଅନ୍ୟାନ୍ୟ ପରୀକ୍ଷଣ ହେଲା ପରେ ଯଦି ତା'ର କୌଣସି ବିକଳ୍ପ ବ୍ୟବସ୍ଥା ବାହାରିପାରିବ, ଏ ସମ୍ପର୍କରେ CDMଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ଆଶା କରିବା ପିଲାଟି ଭଲ ହୋଇଯାଉ। ଆଜି ଆମେ ତାକୁ ଆଣିଥିଲୁ କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପାଇଁ। କଲେକ୍ଟର ମହୋଦୟ ଆମକୁ CDMଙ୍କ ସହିତ କଥା କରାଇଦେଲେ। CDM ମହୋଦୟ ଆଜି ଦେଖିଲା ପରେ ତାଙ୍କୁ କହିଲେ ଆମେ ଆଡ଼ମିସନ୍ କରିବା। ଆଡ଼ମିସନ୍ ପରେ କ'ଣ ତା'ର ହେବ, ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ତା'ର ବି ହୋଇପାରୁନାହିଁ, କୌଣସି ଭତ୍ତା ବି ହୋଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ପିଲାଟାର ଯେଉଁ ଅବସ୍ଥା, ତା ପ୍ରତି ଗୋଟେ ଧ୍ୟାନ ଦିଆଯାଉ। ଗୋଟେ ସମୟ ବର୍ତ୍ତମାନ କେଉଁଠି କେଉଁ ଜାଗାରେ ପହଞ୍ଚିଲାଣି, ଆମେ ବି କେଉଁ ଜାଗାରେ ପହଞ୍ଚିଲାଣି, ତେଣୁ ସମସ୍ତେ ସହଯୋଗରେ ହାତ ବଢ଼େଇବେ ବୋଲି ମୋର ଆଶା। ତେବେ ଏହି ଗରିବ ପିଲାଟି ସୁସ୍ଥ ହୋଇ ଫେରିଆସୁ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।